ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 10 ଅକ୍ଟୋବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ସରକାରୀ କର୍ମଚାରୀ ପୂଜା ଭେଟି ପାଇକରି ମାଲାମାଲ। ମହଙ୍ଗା ଭତ୍ତା 4% ବଢ଼ି ହେଲା 50%। ଗରିବ କଲ୍ୟାଣ ଯୋଜନାରେ 2028 ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାଗଣା ରାସନ ଯୋଗାଇ ଦେବେ। ଓଡ଼ିଶାର ମହିଳା ଘରେ ବସି ପୂଜା ଭେଟି ପାଇଲେ, ସୁଭଦ୍ରା ଟଙ୍କା ପଠାଇଲେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କନ୍ଧମାଳ ଜିଲ୍ଲାରୁ ବହୁ ଗରିବ ହିତାଧିକାରୀ ବଞ୍ଚିତ, ଏବେ ବି ଭଙ୍ଗା ଝାଟିମାଟି ଘରେ ଦୟନୀୟ ଅବସ୍ଥାରେ ଅଛନ୍ତି ବୋଲି ଅଭିଯୋଗ। ଜିଏସଟି ଅଫିସରେ ଚାରିଆଡ଼େ ସିସିଟିଭି, କିନ୍ତୁ ବାବୁମାନଙ୍କ ରୁମ୍ ପାଖରେ କ୍ୟାମେରା ନାହିଁ। କର୍ମଚାରୀଙ୍କ ସାଧୁତା ଉପରେ ସନ୍ଦେହ ସୃଷ୍ଟି। ପୂରଣ ହେବ 6025 ଏଲ୍ଟିଆର୍ ଶିକ୍ଷକ ପଦ, ଓଏସ୍ଏସ୍ସି ପକ୍ଷରୁ ସୂଚନା ଜାରି। ଢେଙ୍କାନାଳ ମହିଷାପାଟରେ ତିନି ମହଲା ଛାତ ନିର୍ମାଣ ବେଳେ ଭୁଶୁଡ଼ି ଜଣେ ମୃତ, ଦୁଇ ଜଣ ଆହତ। ବ୍ରହ୍ମପୁର କୁକୁଡ଼ାଖଣ୍ଡି ଅଞ୍ଚଳରେ ନିଆଁରେ ପୋଡ଼ି ହୋଇ ଯୁବତୀଙ୍କର ମୃତ୍ୟୁ ଘଟଣାରେ ବାପା ଓ ସାବତ ମା ଗିରଫ। ଖୋର୍ଦ୍ଧା ଦଳେଇପୁର ଛକ ନିକଟରେ ଏୟାର ଫ୍ରେଶନର ଟାଙ୍କି ଫାଟିବାରୁ ଟାୟାର ଦୋକାନ ମାଲିକଙ୍କର ମୃତ୍ୟୁ। ଫୁଲବାଣୀ ମକବାଲିଠାରେ ପୋଲ ତଳକୁ ବାଇକ୍ ଖସି 2 ବର୍ଷର ଝିଅର ମୃତ୍ୟୁ, ବାପା ମା ଗୁରୁତର। ପୁରୀରେ ପୁଣି ଛୁରାମାଡ଼। ବଳଗଣ୍ଡି ଛକ ରାୟବାହାଦୁର ଲେନ୍ରେ ଛୁରାମାଡ଼ରେ ଯୁବକ ଗୁରୁତର। ଭୁବନେଶ୍ୱରରେ ସ୍ତ୍ରୀ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ମୁରଲୀଧର ବେହେରାଙ୍କୁ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର କୋର୍ଟ। କଟକ ଜିଲ୍ଲା ସାଲେପୁରରେ ବାରମ୍ବାର ରାସ୍ତା ଅଳିଆ କରିବାରୁ କଙ୍ଗାରୁ କୋର୍ଟରେ ମହିଳାଙ୍କୁ ନିର୍ଯାତନା। ମନ୍ଦିରର ଗ୍ରିଲରେ ବାନ୍ଧିଲେ, ଭିଡିଓ ହେଲା ଭାଇରାଲ। ଢେଙ୍କାନାଳ ମହିଷାପାଟ ଛକରେ ବୋଲେରୋକୁ ଧକ୍କା ଦେଇ ହୋଟେଲ ଭିତରକୁ ପଶିଗଲା ହାଇୱା। ଡ୍ରାଇଭର ସମେତ ପାଞ୍ଚ ଯାତ୍ରୀ ଆହତ। ବାଲେଶ୍ୱର ଜିଲ୍ଲା ଖରାସାହାପୁର ଗ୍ରାମରେ ଦୁଇ ଭଉଣୀ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର 86 ବର୍ଷ ବୟସରେ ପରଲୋକ। ଦେଶରେ ଶୋକର ଛାୟା। ଦ୍ୱିତୀୟ ଟି ଟ୍ୱେଣ୍ଟିରେ ବାଂଲାଦେଶ 86 ରନ୍ରେ ପରାସ୍ତ। ଭାରତରେ ରିଙ୍କୁ, ନୀତିଶ ଚମକିଲେ। ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଶ୍ରୀଲଙ୍କା ପାଇଁ ବିଜୟର ଲକ୍ଷ୍ୟ 173 ରନ୍। ବିଜେପି ଇଭିଏମ୍ ହେରଫେର କରୁଛି ବୋଲି ଅଭିଯୋଗ କଲେ ଜଗନ ରେଡ୍ଡି ଓ କଂଗ୍ରେସ। ଟାଟା ସ୍କାଏକୁ କିଣିବ ଏୟାରଟେଲ୍, ଚାପରେ ଡିଟିଏଚ୍ ଶିଳ୍ପ। ଆମେରିକା ଫ୍ଲୋରିଡାରେ ଘର ଛାଡ଼ି ପଳାଇବାକୁ ଲୋକଙ୍କୁ ଅନୁରୋଧ କଲେ ସରକାର। 321 କିଲୋମିଟର ବେଗରେ ଆସୁଛି ଘୂର୍ଣ୍ଣିବଳୟ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ହେଉଛି 10 ଅକ୍ଟୋବର, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ରହୁଛି, ତା ସହିତ ଭାରତୀୟ ଡାକ ଦିବସ ରହୁଛି ଏବଂ ବିଶ୍ୱ ଦୃଷ୍ଟି ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ରେଖା, ରାକୁଲ ପ୍ରୀତି ସିଂ, ଯୋଗେନ୍ଦ୍ର ଚୌହାନ, ଆଚାର୍ଯ୍ୟ ବିଦ୍ୟାସାଗରଙ୍କର ଜନ୍ମଦିବସ ରହୁଛି। ତିରୋଧାନ ଦିବସ କଥା ଯଦି କହିବା, ଜଗଜିତ ସିଂଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, 1910 ମସିହାରେ ବାରାଣସୀରେ ପ୍ରଥମ ହିନ୍ଦୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 1990 ମସିହାରେ ଡିସ୍କଭରି ମହାକାଶ ଯାନ ପୃଥିବୀକୁ ଫେରିଥିଲା। 1992 ମସିହାରେ କଲିକତାରେ ବିଦ୍ୟାସାଗର ସେତୁ ଲୋକାର୍ପିତ ହୋଇଥିଲା। 2014 ମସିହାରେ କୈଳାସ ସତ୍ୟାର୍ଥୀ ହେଲେ ନୋବେଲ ବିଜେତା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।